ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା। Welcome to my YouTube channel ପୁରୁଣା ଓଡ଼ିଶା। ତ ମୁଁ ଆପଣମାନଙ୍କୁ ଆଗରୁ ଏମିତି ବହୁତ ଛୋଟ ମୋଟ ଗାଁ ଗହଳିରେ ରୋଷେଇ କରିକି ଖାଉଥିବା ରେସିପି ସେୟାର କରୁଥିଲି, because ସେତେବେଳେ ମୁଁ ଆମ ଗାଁରେ ଥିଲି, ମାନେ ଆମ ଘରେ। ହେଲେ ମୁଁ ସବୁଦିନ ତ ଘରେ ରୁହେନି। ମୁଁ ଭୁବନେଶ୍ୱରରେ ରହିକି ମୋର ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ତ ସମର୍ ଭ୍ୟାକେସନ୍ ଟାଇମ୍ରେ ଗାଁକୁ ଯାଇଥିଲି। ଏବେ ଛୁଟି ସରିଗଲା, ତ ମୁଁ ଏବେ ଭୁବନେଶ୍ୱରରେ। ତ ସେଥିପାଇଁ ଭାବିଲି କି ଡେଲି ବେସିସ୍ ଯାହା କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଯାଉଛି ଭୁବନେଶ୍ୱରରୁ ମାତ୍ର 25 କିଲୋମିଟର, ମାନେ କଟକ ଜିଲ୍ଲାରେ ଅବସ୍ଥିତ ନରାଜ ଡ୍ୟାମ୍କୁ। ଦେଖିଲେ ତ, ବାଟରେ ଗଲାବେଳେ କେତେ କ'ଣ ଜାଗା ପଡ଼ିଲା, ଜଙ୍ଗଲ, ଗାଁ ଗହଳିର ରାସ୍ତା, ଆଉ ଯେମିତିକି ପାରା। ପାରା ତ ମୋର ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ, କମେଣ୍ଟ କରିକି ଜଣାଇବେ। ଫାଇନାଲି ମୁଁ ଆସିକି ଲୋକେସନ୍ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ନରାଜ ଡ୍ୟାମ୍ଟି କେତେ ସୁନ୍ଦର ହେଇଛି। ଗଛ ବୁଛ ମାନେ ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଆସନ୍ତୁ, ବହୁତ ପାଖ ଏରିଆ ନା। ତ ଯେମିତିକି ମୁଁ ତ ଆସିକି ଲୋକେସନ୍ ପାଖରେ ପହଞ୍ଚି ସାରିଛି। ତ ଆପଣମାନେ ବି ଆସନ୍ତୁ, ଦେଖିବେ, ବୁଲିକି ଯିବେ। ଏଠି କେତେଟା ଫଟୋସ୍ କ୍ଲିକ୍ କଲି, ଆଉ ତା ସହିତ ଯେମିତିକି ସନରାଇଜ୍ ଆଉ ରେନବୋ, ଖରା ଆଉ ବର୍ଷାକୁ ମିଶେଇକି ଯେଉଁ ରେନବୋଟା ଆସେ ନା, ମାନେ ଇନ୍ଦ୍ରଧନୁ, ବହୁତ ସୁନ୍ଦର ଲାଗେ। ଆଉ ପାଣି, ମାନେ ସନ୍ଧ୍ୟାର ସମୟ, ବହୁତ ଖୁସି ଲାଗିଲା। ଦେଖିଲି, ଏନ୍ଜୟ କଲି। ଆଉ ତାପରେ ମୁଁ ତଳକୁ ତଳକୁ ଗଲି, ଯେଉଁ ଛୋଟ ଛୋଟ କ୍ୟୁଟ୍ସଟା ଡଙ୍ଗା ଦେଖିଲି। ମାନେ ମାଛ ଧରୁଛନ୍ତି ନା ଲୋକମାନେ। ଆଉ ଏଠି ଯେଉଁମାନେ ମାଛ ବି ଧରୁଥିଲେ, ଛୋଟ ଛୋଟ, ଏଇ ମାଛଟା ଖାଇବା ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ। ମାଛ ବି ଧରୁଥିଲେ, ତ ସେଇଟା ବି ଟିକେ ଦେଖିଲି। ଆଉ ଏଠି ବି ଛୋଟ ମୋଟ ଭିଡ଼ିଓ ଗୋଟେ କଲି। ତାପରେ ଦେଖିଲି ଏମିତି, ତ ଫିର୍ ରିଟର୍ଣ୍ଣ ଆସିବା ସମୟ ହେଇଗଲା। ତ ଆମେ କ'ଣ କଲୁ ନା, ସେ ଜାଗାରୁ ମାନେ ବାହାରିଲୁ। ତ ଏବେ ଏଇ ବାହାରିବାକୁ ମାନେ ଆସିଲୁ, ବାଟରେ ଏବେ ଅଛୁ। ତ ଆଇଲା ବେଳେ ବୋଲବମ୍ ଆସୁଥିଲେ, ବୋଲବମ୍ ଦେଖିଲୁ। ଆଉ ବାଟରେ ଟିକେ ସମୟ ରହିକି ବି ଚାଟ୍ ଖାଇଲୁ। ତା ଏଠି ଗୋଟେ କ୍ୟୁଟ୍ ସା ମିକି ମାଉସ୍ ଦେଖିଲୁ। ଆଉ ତାପରେ ନରାଜ ଡ୍ୟାମ୍ରେ କରିଥିବା ଗୋଟେ ଛୋଟ ରିଲ୍ସଟେ, ମୋତେ ତ ଏତେ ଆସେନି, ଫିର୍ ବି କରିଛି। ତ ମୋ ମୋ ଚ୍ୟାନେଲକୁ ଆଗକୁ ଦେଖିବା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ।